ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ଦେଖିପାରୁଥିବେ, ମୁଁ ଜଗା। ତ କେତେ ଦିନ ପରେ ଏମିତି ଗୋଟେ ବ୍ଲଗ୍ଟା ଆଉ ଟିକେ ରହୁଛି। ତ ବ୍ଲଗ୍ କରିବାର କାରଣ ହେଉଛି ଏଇଟା କି, ତ ଆଜି ଆମେ ଯାଇଥିଲୁ ତେଲ ପକାଇବାକୁ। ତ ପରିସ୍ଥିତି ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ପରିସ୍ଥିତି କ'ଣ ଚାଲିଛି ତେଲ ପକାଇବା ପାଇଁ। ତ ଟାଇମ୍ଟା ଫାଷ୍ଟ ଦେଖିଦିଅନ୍ତୁ, ଟାଇମ୍ଟା କେତେ ହେଇଛି। ଟାଇମ୍ଟା ହେଇଛି ବର୍ତ୍ତମାନ 11ଟା। ତ ଏଇ ପରିସ୍ଥିତିରେ ଆମେ ବି ଯାଇଥିଲୁ ତେଲ ପକାଇବାକୁ। ତ ତେଲ ପକେଇକି ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଛି, ତ ଶୋଇବାକୁ ବାହାରିଛି। ତ ମାନେ ଏତେ ଗହଳି, ମାନେ କହିଲେ ନ ସରେ। ତ ଟାଇମ୍ ଥିଲା ଏମିତି କି ଦିନରେ ଯାଅ, ଆମର ଗ୍ୟାସ୍ ଟାଙ୍କି ପାଖରେ ଲାଇନ୍ ଲଗାଅ, ତ ତାପରେ ଆସିଲା ପରେ ସନ୍ଧ୍ୟାବେଳକୁ ଯାଇକି ଆମ ତେଲ ଟାଙ୍କି ଲାଇନ୍ ଲଗାଅ। ତ କିଛି ବିଶେଷ ସୂତ୍ରରୁ ସୂଚନା ମିଳିଥିଲା, ତ ଆମର ତେଲ ହେଉଛି ରାତିରେ। ଦିନରେ ତ ତେଲ ମିଳୁନି, କିଏ ଏତେ ଲାଇନ୍ ଲଗେଇବ, କିଏ ଯାତ୍ରା କରିବ, ହେଲା? ତ ସେଥିପାଇଁ ଆମେମାନେ ତେଲ ପକାଇ ଯାଇଥିଲୁ। ତେଲ ପକାଇଲା ବେଳକୁ ମାନେ ଏତେ ଗହଳି, ମୁଁ ତା କ୍ଲିପ୍ ବି ଏଥିରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ମାନେ ଏତେ ଗହଳି, ଏତେ ଗହଳି, ମାନେ କହିଲେ ନ ସରେ। ମାନେ ତେଲ ପକାଇବା ପାଇଁ ଭାଇ ଏତେ ଲୋକ ପାଗଳ। ମାନେ ଯାହା ଟାଙ୍କିରେ ଫୁଲ୍ ଅଛି ବି, ଟିକେ 2 ଇଞ୍ଚ କମିଗଲେ ସେ ଶଳା ତେଲ ପକେଇ ଦେଉଛି। ଆରେ, ଇଏ କି କଥା? ଏମିତି ନା क्या ये क्या बक रहे हो मादर? ତାପରେ ତେଲ ପକେଇ ମାନେ ଜଷ୍ଟ ଏବେ ମୁଁ ଆସିକି ପହଞ୍ଚିଲି ଘରେ। ତ ଜାଣିପାରୁଥିବେ ମାନେ କେଉଁ ଭଳିଆ ଗହଳି। ମାନେ ମୋଦି ବାବୁ ଆମର ଥରେ କହିଦେଲେ ସୁନା କିଣ ନାହିଁ, ତ ଲୋକମାନେ ମୁଣ୍ଡକୁ ନେଇଗଲେ, ବୁଝିଲେ କି? ମାନେ କ'ଣ ନା କୋଭିଡ଼ ପରିସ୍ଥିତି ହେଇଯିବ। ତାପରେ ଯେମିତି ଥରେ କହିଦେଲେ ଆମର ତେଲ ଟିକେ ଦେଖି ଚାହିଁକି ବ୍ୟବହାର କର, ମାନେ ଅଧିକା ପେଟ୍ରୋଲ ଡିଜେଲ ବ୍ୟବହାର କରନି କି ଅଧିକା ଯାନବାହାନ ବ୍ୟବହାର କରନି, ତ ତାଙ୍କ ମୋଟିଭ୍ ଥାଇପାରେ ଯେ ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତ ସେଇଟା କମେଇବା ପାଇଁ। କି ଲୋକମାନେ ତ ଏତେ ମୁଣ୍ଡକୁ ନେଇଯାଇଛନ୍ତି ନା ଆଉ ତେଲ ମିଳିବନି, ଆଉ ଆମେରିକା ଇରାନ ଯୁଦ୍ଧ ହେଇଗଲା, ତ ସେଇ ମୋଟିଭକୁ ନେଇକି ସେମାନେ ବୋଧେ ଇଏ କରିଦେଇଛନ୍ତି ଆଉ ହେଲା। ତାପରେ ବି ଆପଣମାନେ ଜାଣିଥିବେ, ଯେଉଁ ଏବେ ତେଲ ଫେଲ ଯେଉଁ ଚର୍ଚ୍ଚାରେ ଚାଲିଛି ତେଲଟା, ମାନେ ବେସିକାଲି ତେଲ ବୋଲି ଡିଜେଲ ତ ହଁ ଆରାମସେ ମିଳିଯାଉଛି, ପେଟ୍ରୋଲ ପାଇଁ ଲୋକ ପୁରା ଛାନିଆ। ତ କିଛି ଲୋକ ତ ଘରେ ଆଣି 30 ଲିଟର ଜାରରେ ବି ରଖି ଦେଉଛନ୍ତି ୟାର। क्या बात कर रहे हैं? ପରିସ୍ଥିତିରେ କ'ଣ କରାଯିବ?